हाय फ्रेंड्स देखो तो आमर मिली आज अदा रसुण बहुत दिन पर आज छड़ेला ना देह खराब होता पूरा आज आज किस तरकारी मो माँ नुगा सुखिक आसला ए हाई टी करदे सांग मान को हाई करदे हाई कर दूँ मो माँ आसी मो पाक छत्तीसगढ़ भिलाई आज माँ रांधिवे रुई माछ आज किस सोरष दे रांधिब ना आज किस आंबुल दे आंबुल दे माछड़ा खोलदेल ना से पलिथिन अच्छे माछ गुड़ा मो माँ खोलुची बेला को से खोलुन आ गए बेला देवी ना माछ गुड़ा खोल दिए सांग टे देखिए किस कर आलू आमर ये सब गोटे रूम रे रोसई शोवा सब माँ किस कर भात है ना माँ मु गाली ठीक अच्छे तो मेडिसिन खाई ना बुलाई देने माछ तेल कढ़ार छड़ा जीव छाणीब ना भाजी छाड़े तेलर पड़ी भजा जीव मुना जे माछ आनती तू से माछ आन देला ना मुना अलगा मु अलगा हां तार गोबी रे आम बो तार आलू आ बिलाते काटुछु झुड़ हबो पक्का चल तेल ताती है ना तातु ताते लगी जरा जे उठिबो ना जी तीन पीस पकी दिया थोड़ा और कम कम दे बेसी दाना उठिबन सारा अरे चुना माछटा किस करू आप किस दे करू चुना माछ तेंतुळे देकी फटा हबो चटचड़ा
ତେନ୍ତୁଳି ପରିବ ଚଚରା ପକା ଖାଇବା ରାତିରେ ବଢ଼ିଆ ଟେଷ୍ଟ ଲାଗେ। ଶାଶୁ ବୋହୂ କାମର ନାଗିଛ ଆଉ ସକାଳୁ ପାଖରୁ ନେଇକି ଜହ୍ଲା ଜହ୍ଲା ମାଛ ନଈ ଜହ୍ଲା ମାଟା ପୁଣି କେତିକି ଟେନ୍ସ ଏ ଖଟା ନାଗିଲେ ଗୋଟେ ବସି ବିହନ ଗଡ଼ା ହବ ମାଛ ଝୋଳ ମାଛ ଚଚଡ଼ା। ମିଲି ଆମର ଭାତ ଗାଳିବ ବର୍ତ୍ତମାନ ଏଇଠି କାଢ଼ି ଦେବ ଏ ନାଳରୁ ଦେଖିପାରିବ ନା ଆଉ ଇସ୍। এটা আমার কোম্পানি গার্ডেন এটা আমার অফিস এটা আমার কোম্পানি প্লান্ট এটা সোলার প্লান্ট নୂଆ କାମ ଚାଲିଛି সোଲାର ବର୍ତ୍ତମାନ ଯିବା ଛାତ ଉପରକୁ ଛାତ ଉପରେ ଫ୍ୟାନ୍ ମା ବଡ଼ି ବନେଇଛି ଏଠି ବଡ଼ି ଶୁକାଇଛି ଏଟା ଆମେ ଯିବା ଛାତ ଉପରକୁ ଏବେ ସୋଲାର କେମିତି ବସିଛି ଦେଖନ୍ତୁ ଛାତ ଉପରେ ବର୍ତ୍ତମାନ ମୁଁ 100 ଫୁଟ ଉପରେ ଅଛି ତଳୁ 100 ଫୁଟ ଉପରେ ସିଡ଼ି ବନାଇଛି ପୁରା ସିଧା ବଢ଼ିବ ମାନେ ଆଉ ଅବସ୍ଥା ରହିବ আমার সকাল সকাল মোর এটি জিম পাই সব সামান রখাই সব ମା ଏବେ ବିହନ ଗୁଡ଼ା ଏବେ ପକେଇଲା ଏବେ ତେଲର ବିହନ ଗୁଡ଼ା ଆମର ଫେଭରାଇଟ୍ କାହାକୁ ବିହନ ଗୁଡ଼ା ଭଲ ଲାଗେ କମେଣ୍ଟ କରି ଜଣେଇବେ ମାଛ ଫ୍ରାଏ ହେଇଗଲା ଆମର ପୁରା ମସ୍ତ ଆମ 3 ଜଣ ପାଇଁ ମାଛ ଆଉ ଦିନ ରାତି ଖାଇବା ତମର କିଛି ବାବା ଗୋଟେ ବଢ଼ିଆ ଜିନିଷ ଗୋଟେ ତମର ଚାଲିଛି ଆଉ ଆଳୁ ସିଝା ଗୋଟେ କଟି ଛୁଆ ଗୋଟେ କରିଦେବା ଆଳୁ ସିଝା
बसई दिस इंडक्शन आमिष माछ रांधे ना सेगुड़ा कहले कहीदेव ना मो द्वारा हेनी आ किस कर माँ बहुत टेस्टी बनाती ना टेस्टी मोर बिहन भजा फेवरेट चुना माछ मनटा टे दुख होगा पखाड़ा खाई थंडार ना चुना माछटा पखाड़ा दी आज बढ़िया था तेतुड़ी दीजिए माँ कर हाँ थोड़े खाଇବା ଥଣ୍ଡା ହେଇଯାଉଛି ଏବେ ମାଛ ଝୋଳ ବନେଇବେ ମା ଏବେ ମାଛ ଝୋଳ କରିବ ନା ହଁ ମାଛ ଝୋଳ ଅଛି ବାବା ଏବେ କ'ଣ ରାନ୍ଧିବ ଜଲା ମାଛ ଖଟା ହବ ହଁ ଆଉ ତାପରେ ଆଗେ ସନ୍ତୁଳା ଯିବ ତାକୁ କାଢ଼ି ଦେଇ ସାରିଲା ପରେ ହଁ ଟିକେ ଫୁଟଣ ଟିକେ ପଡ଼ିବ ତାପରେ ମସଲା କଷା ଯିବ ତାପରେ ତେନ୍ତୁଳି ପାଣି ଢଳା ଯିବ ତେନ୍ତୁଳି ପାଣି ଫୁଟି ଆସିଲା ପରେ ମାଛ ଛଡ଼ା ଯିବ ତାପରେ ଚିନି ଟିକେ ପଡ଼ିବ ତାପରେ ମାଛ ଖଟା ରେଡ଼ି ହେଇଗଲା ହଁ କେମିତି ରାନ୍ଧୁଛ ଆମେ ଟିକେ ଦେଖିବା ଦେଖ ମା କେବେ କରୁଛନ୍ତି ମାଛ ଖଟା ଆଜି ଶିଖିବି ଆଉ ଆଗ ଫାଷ୍ଟ ତେଲର ମାଛଟା ଭାଜିଦେବା ମାଛଟା ଆଗେ ତେଲ ତାତିଗଲେ କଢ଼ାର ମାଛ ଭଜା ଯିବ ତାପରେ ମାଛ ଭଜା ହେଇଗଲେ ତାକୁ ଗୋଟେ ବାଟିକି ଖୋଲାଯିବ ତାପରେ ତେଲ ପଡ଼ିବ ଫୁଟଣ ଟିକେ ପଡ଼ିବ ବାସ୍ନା ଭଲ ହେବ ତାପରେ ମସଲା କଷାଯିବ ତାପରେ ତାଟିଆରୁ ତେନ୍ତୁଳି ପାଣି କୁକୁଡ଼ା ମାଛରେ ଖାଲି ହଳଦୀ ଟିକେ ସାଇଡ଼୍ ଟିକେ ପଡ଼ିବ ଆଉ ଲୁଣ ଦିଆଯିବ ମାଛର ଲୁଣ ଗୋଳେଇ ଦେଇଯିବ ଟିକେ ସାଇଡ଼୍ ହଳଦୀ ଦିଆଯିବ ମସଲା ହେଇସାରିଲା ପରେ ତେନ୍ତୁଳି ପାଣି ଢଳାଯିବ ଆମର ବା ଓଡ଼ିଆ କଥା ମୁଁ ଓଡ଼ିଆ କଥା କହୁଛି ମୁଁ ଏତେ ପାଠଶାଠ ପଢ଼ି ନାହିଁ ମୋର ଓଡ଼ିଆ କଥା ପୁରା କ୍ଲିୟର ମୁଁ କ'ଣ କାଣ ବି ଶିଖି ନାହିଁ ଏଠି ତ ଛତିଶଗଡ଼ ସମସ୍ତେ ହିନ୍ଦୀ କହୁଛନ୍ତି ହଁ ଆମର ହିନ୍ଦୀ ବା ଶିଖିନା ସୁମନ ଦିଦି ସାଙ୍ଗର ଓଡ଼ିଆରେ କଥା ହେଉଛ ନା ହିନ୍ଦୀରେ ଓଡ଼ିଆ ସେ ତମ କଥା ବୁଝି ନେଉଛନ୍ତି ନା ବୁଝି ନେଉଛୁ ତାପରେ ଟିକେ ସପା ଚିନି ପକେଇଦେବା ଚିନି ମୁଁ ଚିନି କହିଦେଉଛି ଚିନି ନିଅ ଗୋଟେ ଚାମଚ ଟିକେ ସପା ଚିନି ପକେଇଦେବା ଟିକେ ଖଟା ମିଠା ହେଇକିନା ଭଲ ଲାଗିବ ନା ତାପରେ ଖଟା ପାଣି ଫୁଟି ଆସିଲା ମାଛ ସନ୍ତୁଳାକୁ ଢଳାଯିବ ଖଟା ପାଣିର ତାପରେ ଆମର ମାଛ ଖଟା ରେଡି ପ୍ରସ୍ତୁତି ହେଇଗଲା ତାପରେ ହେଇସାରିଲା ପରେ ଟିକେ ଜିରା ଗୁଣ୍ଡ ମେଲାଯିବ ଖଟା ହେଇସାରିଲା ପରେ ଟିକେ ଜିରା ଗୁଣ୍ଡ ମେଲା ତା ଉପରେ ଦେଇଦେବା
ଜିରା ଗୁଣ୍ଡ ତ ଭଲ ନାହିଁ। ରସୁଣ ଆଚାର ମୋତେ ଭଲ ଲାଗେ। ମୋତେ ବଢ଼ିଆ ଲାଗେ। ତମେ ଖାଇଛ ତେନ୍ତୁଳି, ଆମ୍ବୁଲ, ରସୁଣ, କରମଙ୍ଗା, ଲଙ୍କା ଆଚାର ଖାଇପାରିବ ନା? ନା ସେଟା କେମିତି ଖାଇବ? ଲଙ୍କା ଆଚାର ସାଦାଟା ଖାଇବ, ବଡ଼ାଟା ଖାଇବ। ଆମର ଏଠି ଛତିଶଗଡ଼ର ମିଳୁନାହିଁ। ମା ଘରେ ଦେଇ ପଠେଇଲେ ରସୁଣ ଆଚାର। ହଁ ନା ଛତିଶଗଡ଼ର ମିଳୁନାହିଁ ମନା କରୁଛି, ସବୁ ମିଳିବ। ନାହିଁ କିଏ କହିଲା ନାହିଁ? ମାର୍କେଟ ଯାଇଥିଲି ପରେ ପଚାରିଲି ତ କ'ଣ ଖାଇପାରିଲେ। ସବୁ ଅଛି। ମା ଏବେ ପ୍ରଥମେ ଚିନି ପକେଇଲେ। ଚିନି କଲର୍ ହେଲା ପରେ ପିଆଜ ପଡ଼ିବ। ଚିନି କଲର୍ ହେଲାର ପିଆଜ ପଡ଼ିଲା। देखिए कोई वीडियो करते हैं क्या कहने देखिए दीदी तो बना यार तो सरकार ହଁ ଦେଖନ୍ତୁ, ଦେଖିଲେ କହିବେ ଯାହା ହଉ ବଡ଼ମା ବଢ଼ିଆ ତରକାରୀ ରାନ୍ଧୁଛନ୍ତି ତ। ତମେ ଶିଖ ମୋ କତରୁ ଟିକେ ରାନ୍ଧିବି। ଆମେ ଶିଖିବା, ଆହୁରି ଆମ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମାନେ ସବୁ ଶିଖିବେ। ଲଙ୍କା ଗୁଣ୍ଡ ପକେଇଦବା। ହଁ ଏବେ କାହିଁ ଲଙ୍କା ଗୁଣ୍ଡ ପକେଇଲେ? କଲର୍ ହେଇଯିବ, କଲର୍ ଟିକେ ଭଲ ଲାଲ ଦେଖାଯିବ। ପିଆଜଟା ଟିକେ ଜରିଯିବ। ଟିକେ ଲୁଣ ପକେଇଦେଲେ ପିଆଜଟା ଟିକେ ଜରିଯିବ। ତାପରେ ମସଲା ଦିଆଯିବ। এটা কিসা পকেলো? ଚିକେନ ମସଲା। ତାପରେ ତ ଆଳୁ କଷାଯିବ, ତାପରେ ମାଛ ଢଳାଯିବ। ଆଜି ବହୁତ ଗୁଡ଼ା ଆଇଟମ୍ ହେଇଗଲା। ଏକାଥରେ ଆଇଟମ୍ ହେଇଗଲା ରାତିରେ ପାଇଁ, ଦିନ ରାତି। ଆଉ ରାତିରେ ରନ୍ଧାରୁନ୍ଧି ନାହିଁ, ରୁଟି ହେବ। ରୁଟି ସାଙ୍ଗକୁ ମାଛ ବିଲାତି ଦେଇକି ଟିକେ ଫ୍ରାଏ ହେବ। ଗ୍ୟାସ ପୋଛାଯିବ, ତାପରେ ରୁଟି ହେବ। ମାଛ ପାଇଁ ଏଇଥର ଝୋଳ ସାଥିରେ କରିଦେଲେ ବିଲାତି ରସା କରିନି ଏଇଥର ମାଛ ଝୋଳ ଖାଇବ ରାତି। ଫେର କିଏ କ'ଣ ମସଲା ବାଟ ପୁଅ ଏଇଠି ହେଲା ନା। ମାଛ ଗୋଟେ ଝୋଳ ହେଇଗଲା। ଧନିଆ ପତ୍ର ଟିକେ ତାପରେ ନାଲା ଗଲା, ତାପରେ ଗରମ ମସଲା, ତାପରେ ମାଛ ଝୋଳ ପ୍ରସ୍ତୁତି ହେଇଗଲା। ଜଲ୍ଦି ଜଲ୍ଦି ବଡ଼ ଭୋକ ଲାଗିଲାଣି ଖାଇବା। ତାପରେ ଖାଇବା ଆରମ୍ଭ ହେବ। ତାପରେ ଏଇଟା କରି ଏବେ ଆମର ଖାଇବା ରେଡ଼ି ହେଇଗଲାଣି। ମା ବାଢ଼ି ସାରିଲାଣି। ମାଛ ତରକାରୀ, ଭାତ, ମାଛ ଚଡ଼ଚଡ଼ା, ବିହନ ଭଜା, ବିଲାତି ଆଳୁ ତାଟିଆ ବସା, ଭାତ ରେଡ଼ି, ତରକାରୀ ରେଡ଼ି। ତୁ ମା ସେଠି ବହ। ମୋତେ ଲେମ୍ବୁ ଦେଇଦେବି। ଲୁଣଟା ଏଇଠି ଟିକେ ଦେଇଦେବି। କଞ୍ଚା ଲଙ୍କା
आज एति भिडियो शेष कलु। आम वीडियो केमती लगुच कमेंट रे जनइबे प्लीज लाइक शेयर करेंगे। जय जगन्नाथ। जय जगन्नाथ।